ମାନେ ଆପଣ କେବେ ଦେଖିଛନ୍ତି ଆମ୍ବ ଗଛ ଆଉ ପଣସ ଗଛ ପାଖର ହେବାର? ଦେଖନ୍ତୁ ଆମର ଏଠି ପଣସ ଗଛ ହେଇଛି, ପଣସ ବି ହେଇଛି ଛୋଟ ଛୋଟ। ଆଉ ଏଠି ଆମ୍ବ ଗଛ, ଆମ୍ବ ବି ହେଇଛି ଛୋଟ ଛୋଟ। ମାନେ ଆମ୍ବ ଗଛ ପଣସ ଗଛ ପୁରା ପାଖର। ପଣସ ବି ଉପରେ ହେଇଛି ଛୋଟ ଛୋଟ। ମାନେ ପୋଖରୀ କଳରେ ଆମ୍ବ ଗଛ ପଣସ ଗଛ ପୁରା ସାଙ୍ଗର ପୁରା ପାଖାପାଖି ହେଇଛି, ଏତିକ ମାତ୍ର ଡିଷ୍ଟାନ୍ସ। ଆଉ ଆମ୍ବ ବି ମଧ୍ୟ ହେଇଛି, ଦେଖା ଯାଉନଥିବ କ୍ୟାମେରାର, ବଟ୍ ହେଇଛି। ଆମ୍ବ କେମିତି ପଡିଛି ଗଛଠୁ, ପଡିଛି ଏଇଠି ସବୁ ଆମ୍ବ କେମିତି।